ଫୁଟ ଗଭୀର କୂଅରୁ ପାଣି ଆଣି ପିଉଛନ୍ତି ଲୋକେ। ପିଇବା ପାଣି ପାଇଁ ଗାଁ ଲୋକେ କରୁଛନ୍ତି ସଂଘର୍ଷ। ଗରା ମାଠିଆ ବାଲ୍ଟି ଭର୍ତ୍ତି କରିବାକୁ ମହିଳାଙ୍କ କସରତ। ଶୋଷ ମେଣ୍ଟାଇବା ପାଇଁ କୂଅ ମୂଳରେ ଭିଡ଼। ଆମେ କହୁଛୁ ଗଞ୍ଜାମ ସୋରଡ଼ା ବ୍ଲକ ଗୋପାଳପୁର ଗାଁର ପାନୀୟ ଜଳ ସମସ୍ୟା କଥା। ଗୋପାଳପୁର ଗାଁରେ 220ରୁ ଉର୍ଦ୍ଧ ପରିବାର ବାସ କରନ୍ତି, ହେଲେ ପାନୀୟ ଜଳ ସମସ୍ୟାକୁ ନେଇ ତେଜୁଛି ଅସନ୍ତୋଷ। ଏହି ଗାଁ ପାଇଁ ସରକାରଙ୍କ ସ୍ୱଚ୍ଛ ପାନୀୟ ଜଳ ଯୋଜନା ସତେ ଯେମିତି ବାଟପଣା। ଗାଁରେ ରହିଛି 3ଟି ନଳକୂପ, ସେଥିମଧ୍ୟରୁ ଗୋଟିଏ ଅଚଳ, ବାକି 2ଟିରୁ ମଧ୍ୟ ବାହାରୁଥିବା ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପାଣି ଟୋଟାଲ ନାହିଁ, ଏ ଯେଉଁ ନଳକୂପ ଦୁଇଟା ଅଛି ଚଳିବାଟା ବହୁତ ଅସୁବିଧା ହେଉଛି। ଆଉ ଆମେ ସରକାରକୁ ଖାଲି ପାଣି ସାହାଯ୍ୟ ମାଗୁଛୁ, ପୁରା ଘଣ୍ଟା ଘଣ୍ଟା ଲାଗୁଛି, ଘଣ୍ଟା ଘଣ୍ଟା ଲାଗୁଛି ପାଣି ଦୁଇଟା ନେବା ପାଇଁ। ଲାଇନ୍ରେ ଛିଡ଼ା ହେଇକିରି ପାଣି ଟିକେ ନେଉଛୁ ଆଉ। ପିଇବା ପାଣି ପାଇଁ ଗାଁର ମଧ୍ୟ ଭାଗରେ ଥିବା ଏକ କୂଅ ଉପରେ ଗ୍ରାମବାସୀ ନିର୍ଭର କରନ୍ତି। ବହୁ କଷ୍ଟରେ 40 ଫୁଟ ଗଭୀରତା ବିଶିଷ୍ଟ କୂଅରୁ ପାଣି ସଂଗ୍ରହ କରିଥାନ୍ତି ଲୋକେ। ଆପଣ ଏହି ପାଣି ସଂଗ୍ରହ କରୁଥିବାର ଦୃଶ୍ୟରୁ ଜାଣିପାରୁଥିବେ ଲୋକେ କେତେ କଷ୍ଟରେ ରସି ସାହାଯ୍ୟରେ ପାଣି ସଂଗ୍ରହ କରୁଛନ୍ତି। ବାରମ୍ବାର ପାନୀୟ ଜଳ ସମସ୍ୟା ବିଷୟରେ ସ୍ଥାନୀୟ ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଏ ଯେଉଁ ଖରାଦିନକୁ ଆମେ ବହୁତ ତକଲିଫରେ ଚଳୁଛୁ, ପାଣି କୁଆଡ଼ୁ ବନ୍ଧ ଗାଡ଼ିଆରେ ହେଲେ ଶୁଖିଲାଣି, ଏ ଗୋଟିଏ କୁହରେ ଆମେ ତକଲିଫରେ ଯାହା ଅସୁବିଧାରେ ଚଳୁଛୁ। ସରକାର ବୋଲେ ସପ୍ଲାଏ ପାଣିଟା ସପ୍ଲାଏ କରିବେ ବୋଲି ଆମେ ଚାହୁଁଛୁ। ହଁ, ବହୁତ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ୍ ପରେ ଆମେ ସବୁ କରିଦେବୁ। ଆଉ ଲୋକ ପ୍ରତିନିଧି ମଧ୍ୟ ଆସିକରି ବହୁତ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। କ'ଣ ଦେଖାଉଛନ୍ତି ନା, ରାସ୍ତାଘାଟ କରିଦେବୁ, ପ୍ଲସ୍ ଜଳ ଯୋଗାଣ ସବୁ ସୁବିଧା କରାଇଦେବୁ, ଏତେ ସବୁ ପ୍ରଲୋଭନ ଦେଖାଉଛନ୍ତି, ତାପରେ ଯିଏ ଯାଏ ରାସ୍ତାରେ। ତ ସରକାରଙ୍କୁ ଏତିକି ନିବେଦନ କରିବି ଯେ ଜଳ ଯୋଗାଣର ସୁବିଧା ପ୍ଲସ୍ ରାସ୍ତାଘାଟ ଯଦି କଲେ ତାହେଲେ ଆମେ ଚିର ଉପକୃତ ହେବୁ। ଆମ ଗ୍ରାମ ପାନୀୟ ଜଳ ସମସ୍ୟା ତୁରନ୍ତ ଦୂର କରିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦିନକୁ ଦିନ ବଢ଼ୁଛି ତାତି, ସେପଟେ ବଢ଼ୁଛି ଲୋକଙ୍କ ପାନୀୟ ଜଳର ସମସ୍ୟା। ଏପରି ଏକ ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ପଞ୍ଚାୟତର ଗୋପାଳପୁର ଗ୍ରାମରେ, ଯାହାକୁ ନେଇ ଦୀର୍ଘ ଦିନ ହେଲା ଏଠାରେ ପାନୀୟ ଜଳ ସମସ୍ୟାରେ ଲୋକ ଘରେ ସମସ୍ୟାରେ ଅଛନ୍ତି। କେବେ ପଡ଼ିବ ଏଥିପ୍ରତି ପ୍ରଶାସନର ନଜର, କେବେ ଲୋକଙ୍କୁ ମିଳିବ ପାନୀୟ ଜଳର ସୁବିଧା, ଏହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ ନ୍ୟୁଜ୍।